ଆମେ ସମସ୍ତେ ବିଚଳିତ ହେଇଯାଇଛୁ। ସାରା ରାଷ୍ଟ୍ର ମର୍ମାହତ ହେଇଛି। ଜଣେ ଅତ୍ୟନ୍ତ ପ୍ରଖର ବୌଦ୍ଧିକ ବ୍ୟକ୍ତି ଆମ ରାଷ୍ଟ୍ରକୁ ସେବା ଯୋଗେଇଥିବା ଦୀର୍ଘ ବର୍ଷ ଧରିକିରି ବ୍ୟକ୍ତି ଆଜି ଆମ ଗହଣରୁ ଚାଲିଗଲେ। ତାଙ୍କର ଅନ୍ତରାତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ଏ ଦୁଃଖକୁ ସହନ କରିବାର ସାମର୍ଥ୍ୟ ପରମାତ୍ମା ପ୍ରଦାନ କରନ୍ତୁ। ଭାରତୀୟ ଜନତା ପାର୍ଟିର କେବଳ ନୁହେଁ, ଆମ ରାଷ୍ଟ୍ରର ଅପୂରଣୀୟ କ୍ଷତି ସାଧନ ହେଲା।